ଓଏଫ୍ସି ପକ୍ଷରୁ ଆରମ୍ଭ ହୋଇଯାଇଛି ଫୁଟବଲ ୱାର୍କସପ୍। ଆଜି କଳିଙ୍ଗ ଷ୍ଟାଡିୟମରେ 15 ବର୍ଷରୁ କମ୍ ଫୁଟବଲ ଖେଳାଳିମାନଙ୍କୁ ନେଇ ଏହି ୱାର୍କସପ୍ ଅନୁଷ୍ଠିତ ହୋଇଛି। ବିଶେଷ କରି ଆଇଏସ୍ଏଲ୍ ଟୁର୍ଣ୍ଣାମେଣ୍ଟର ଫ୍ରାଞ୍ଚାଇଜ୍ର ଖେଳାଳି କିପରି ନିଜକୁ ପ୍ରସ୍ତୁତ କରିବେ ସେରେ ଏହି ୱାର୍କସପ୍ରେ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ୱାର୍କସପ୍ରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 100 ଜଣ ଫୁଟବଲ ଖେଳାଳି ଯୋଗ ଦେଇଛନ୍ତି। ତେବେ ଏହି ୱାର୍କସପ୍ ମାଧ୍ୟମରେ ଖେଳାଳିମାନେ ନିଜର ଦକ୍ଷତା ବିକାଶ କରିପାରିବେ ବୋଲି ଆୟୋଜକ ସଂସ୍ଥା ପକ୍ଷରୁ କୁହାଯାଇଛି। ଏଥିସହିତ ଏହି ୱାର୍କସପ୍ ଦ୍ୱାରା ଯୁବ ଖେଳାଳିମାନେ ବିଶେଷ ଭାବେ ଉପକୃତ ହେବେ ବୋଲି ୱାର୍କସପ୍ର ଯୋଗ ଦେଇଥିବା ଜଣେ ଖେଳାଳି କହିଛନ୍ତି। ଆଜ୍ଞା, ଏବେ ତ ୱାର୍ମ ଅପ୍ ହେଉଛି, ୱାର୍ମ ଅପ୍ ସରିବା ପରେ ଆମକୁ ଟିକେ ମାନେ ସେମାନେ କହିବେ କି ଆଇଏସ୍ଏଲ୍ରେ କେମିତି ଗୋଟେ ସ୍କୋପ୍ ମିଳିବ ଆଉ କେମିତି ସିଲେକ୍ଟ ହେଇପାରିବ ଆଇଏସ୍ଏଲ୍ରେ। ଏଇଟା ଲାଇଫ୍ ଟାଇମ୍ ପାଇଁ ହେଲ୍ପ କରିବ ଆଉ ଆଜି ପାଇଁ ଅଛି ଏ ୱାର୍କସପ୍ଟା, ଏଇଟା ବହୁତ ହେଲ୍ପ କରିବ ଆମକୁ। ଆଜ୍ଞା, ଏଇଟା 100ଟା ଓପେନ୍ ୱାର୍କସପ୍ ଅଛି ପିଲାଙ୍କ ପାଇଁ ଅଣ୍ଡର 15 ଏଜ୍ ଗ୍ରୁପ୍ କ୍ୟାଟେଗୋରୀର। ଆଣ୍ଡ ଆଇଡ଼ିଆ ବିହାଇଣ୍ଡ ଦିସ୍ ଇଜ୍, ଏବେ କୋଭିଡ଼ ଚାଲିଥିଲା, ବହୁତ ପିଲା ତାଙ୍କର ଟଚ୍ ଛାଡ଼ି ଯାଇଥିବ, ତ ତାଙ୍କୁ ଆମେ ଫାର୍ଷ୍ଟ ବେସିକ୍ସ କହିବୁ, ତାପରେ ଆମେ ତାଙ୍କୁ କହିବୁ କି ଗୋଟେ ଆଇଏସ୍ଏଲ୍ କ୍ଲବ୍ ପଶିବା ପାଇଁ ତାଙ୍କୁ ଗୋଟେ ଗାଇଡ଼ାନ୍ସ ଦରକାର, ବିକଜ୍ ବହୁତ ପିଲା ଜାଣିନାହାନ୍ତି କି ଗୋଟେ ଆଇଏସ୍ଏଲ୍ କ୍ଲବ୍ କେମିତି ଯିବ, ସେଇ ପାଥୱେଟା କ'ଣ, ତ ତାଙ୍କୁ ଆମେ ପାଥୱେ ଗୋଟେ କହିବୁ। ତା ବାଦେ ଆମେ ଆଜି ତାଙ୍କୁ ଡ୍ରିଲ୍ ଶିଖାଇବୁ, ଯାହା ଥ୍ରୁରେ କି ସେମାନେ ନଟ ଓନ୍ଲି ମାନେ ଆମ ଉପରେ ଆଉ ଡିପେଣ୍ଡେଣ୍ଟ ରହିବେନି, ଫର୍ ଫ୍ୟୁ ଡ୍ରିଲ୍ସ ସେମାନେ ନିଜେ ହିଁ କରିପାରିବେ ଘରେ। ଏହି ୱାର୍କସପ୍ ଏବଂ କ୍ୟାମ୍ପର ଆୟୋଜନ ଯୁବ ଖେଳାଳିଙ୍କ ଦକ୍ଷତା ବିକାଶ ହେବ, ଖେଳାଳିମାନଙ୍କ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଏହା ବିଶେଷ ଭାବେ ସହାୟକ ହେବ ବୋଲି ୱାର୍କସପ୍ର ଯୋଗ ଦେଇ କ୍ରୀଡ଼ା ସଚିବ ବିଶାଲ ଦେବ କହିଛନ୍ତି। ଏଥିସହିତ ଆଗାମୀ ଦିନରେ କ୍ରୀଡ଼ାର ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ କାର୍ଯ୍ୟକ୍ରମ ଆୟୋଜନ କରାଯିବାର ଯୋଜନା ରହିଥିବାର ସେ ସୂଚନା ଦେଇଛନ୍ତି। ଏଇଟା ଆକ୍ଚୁଆଲି ସିଆଇଆଇ ୟଙ୍ଗ ଇଣ୍ଡିଆନ୍ସ ଅର୍ଗାନାଇଜ୍ କରିଛନ୍ତି, ଏହାର ଥିମ୍ ଦେଇଛନ୍ତି ଗୋ ଗ୍ରୀନ୍। ସୋ ୟଙ୍ଗ ଇଣ୍ଡିଆନ୍ସ ଦେ ହ୍ୟାଭ୍ ସେଭରାଲ୍ ଭେରି ନୋବଲ୍ ଅବଜେକ୍ଟିଭ୍, ୟୁ ନୋ, ଗୋ ଗ୍ରୀନ୍ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ ଏଟ୍ସେଟ୍ରା। ସୋ ଇଟ୍ସ ଏ ଗ୍ରେଟ୍ ଇଭେଣ୍ଟ ଆଜ୍ ୟୁ କ୍ୟାନ୍ ସି, ଆଣ୍ଡ ଆଇ ଏମ୍ ଡିଲାଇଟେଡ୍ ଟୁ ବି ହେୟର୍। ବେଷ୍ଟ ୱିଶେସ୍ ଟୁ ଅଲ୍ ଦି ପାର୍ଟିସିପେଣ୍ଟସ୍। ଇନ୍ଫ୍ୟାକ୍ଟ ୱାନ୍ ଅଫ୍ ଦ ମେସେଜ କେମ୍ ଆଉଟ୍ ୱାଜ୍ ଦ୍ୟାଟ୍ ୱି ଶୁଡ୍ ଡୁ ଇଟ୍ ରେଗୁଲର୍ଲି, ନଟ୍ ୱାନ୍ସ ଏନ୍ ଇୟର୍ ଇଭେଣ୍ଟ। ସୋ ଦି ଆଇଡ଼ିଆ ଇଜ୍ ଟୁ ପ୍ରମୋଟ୍ ସାଇକ୍ଲିଂ, ଟୁ ପ୍ରମୋଟ୍ ଫିଟନେସ୍। ତେବେ ଓଏଫ୍ସିର ଏହି ୱାର୍କସପ୍ ମାଧ୍ୟମରେ ଯୁବ ଫୁଟବଲ ଖେଳାଳିଙ୍କ ହେବ ଦକ୍ଷତା ବିକାଶ, ଏହାଦ୍ୱାରା ଲାଭବାନ ହେବେ 15 ବର୍ଷରୁ କମ୍ ଫୁଟବଲ ଖେଳାଳି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।